ବାରମ୍ବାର ସଂଘର୍ଷ କରୁଥିବା ମଣିଷ କିଛି ଶିଖୁ କି ନ ଶିଖୁ, କିନ୍ତୁ ଜୀବନରେ କେବେ ହାର ନ ମାନିବା ଶିଖିଯାଆନ୍ତି। ଯେଉଁ ମଣିଷ ଅନ୍ୟର ଖୁସି ଦେଖି ଖୁସି ହେଇଯାଏ, ଈଶ୍ୱର ତାଙ୍କ ଓଠର ହସକୁ କେବେ ଫିକା ପଡ଼ିବାକୁ ଦିଅନ୍ତି ନାହିଁ। ଯିଏ ନିଜର ଖୁସି ପାଇଁ ଅନ୍ୟର କ୍ଷତି କରେ, ତାକୁ ମଣିଷ କହିବାର କୌଣସି ମାନେ ନଥାଏ। ମଣିଷ ତାକୁ କୁହାଯାଏ ଯିଏ ନିଜର ସ୍ୱାର୍ଥକୁ ତ୍ୟାଗ କରି ଅନ୍ୟର ହିତ କରେ। କମ୍ ସେ କମ୍ ଅନ୍ୟର କ୍ଷତି କରେନି। ବିଚାରକୁ ନିଜ ବଶରେ ରଖ, ତାହା ତୁମର ଶବ୍ଦ ବନିବ। ଶବ୍ଦକୁ ବଶରେ ରଖ, ତାହା ତୁମର କର୍ମ ବନିବ। କର୍ମକୁ ବଶରେ ରଖ, ତାହା ତୁମର ଅଭ୍ୟାସ ବନିବ। ଅଭ୍ୟାସକୁ ବଶରେ ରଖ, ତାହା ତୁମର ଚରିତ୍ର ବନିବ। ଚରିତ୍ରକୁ ବଶରେ ରଖ, ତାହା ତୁମର ଭାଗ୍ୟ ବନିବ। ଲୋକ କୁହନ୍ତି, ନିଜ ଲୋକ ସାମ୍ନାରେ ଟିକେ ନଇଁ ପଡ଼ିଲେ ସମସ୍ୟାର ସମାଧାନ ହେଇଯାଏ। କିନ୍ତୁ ସତ କଥା ହେଲା, ଯିଏ ନିଜ ଲୋକ ହେଇଥାନ୍ତି, କେବେ ନଇଁବାକୁ ଦିଅନ୍ତି ନାହିଁ। ଈଶ୍ୱର କୁହନ୍ତି, ବିତିଯାଇଥିବା ଜୀବନକୁ ମନେ ପକାଅ ନାହିଁ। ଭାଗ୍ୟରେ ଯାହା ଲେଖା ହେଇଚି ତାକୁ ଚିନ୍ତା କରନି। ଯାହା ହବା କଥା ତା ହେଇକି ରହିବ। ତୁମେ କାଲି ପାଇଁ ଆଜିର ହସକୁ ବରବାଦ ଜମାରୁ କରନି। ଜୀବନରେ ଯାହାବି ହାସଲ କରିବାର ଅଛି ତାକୁ ସମୟ ଭିତରେ ହାସଲ କର, କାରଣ ଜୀବନ ମଉକା କମ୍, ଧୋକା ଅଧିକ ଦିଏ। ତୁମେ ନିଜକୁ କମଜୋର ମାନିକି ରଖିଛ, କିନ୍ତୁ ତୁମେ ଯାହା କରିପାରିବ ଅନ୍ୟ କେହି କରିପାରିବେ ନାହିଁ। ହାରିବା ଆଉ ଜିତିବା ଆମ ଭାବନା ଉପରେ ନିର୍ଭର କରେ। ମାନିନବ ତ ହାର ଆଉ ଦୃଢ଼ ରହିବ ତ ଜିତ୍। ଜୟ ଶ୍ରୀ କୃଷ୍ଣ।